ଯାଉନ ମାର୍କେଟ ଆଡ଼େ ବୁଝି ଦେଇକି ଆସିବ ଟମାଟୋ କେତେ ରେଟ୍ ଅଛି। ସେ ତାକୁ କେହି କିଣିକି ଖାଉନାହାନ୍ତି, ଖାଲି ଦେଖି ଦେଇକି ପଳେଇ ଆଉଛନ୍ତି। ଆଉ ତମେ ସେଇଭଳିଆ ଯାଇକି ବୋଧେ ଶୁଙ୍ଘି ଦେଇକି ପଳେଇ ଆଇଛ ଆଉ, ନାଇଁ? ସେମାନେ ତ ଦେଖିକି ଯାଉଥିଲେ, ତମେ ଶୁଙ୍ଘି ଦେଇକି ଆଇଥିବ ଆଉ କଣ। ହେଇଟି ସେ ଆଲତୁ ଫାଲତୁ କଥା ନ କହିକି ଚୁପକି ନାଇଁ ନା ଯାଅ, ଟମାଟୋ ନେଇକି ଆସିବ। 100 ଟଙ୍କା ଦେଇକି ଗୋଟେ ଟମାଟୋ ଖାଇବି, କାଇଁ ମୁଁ ଚିକେନ ମଟନ ନ ଖାଇବି? ବୋପା, ଚିକେନ ମଟନ ଦାନ୍ତ ଅଛି ନା? ହଁ, ଶଳା ବୁଢା, ତୋର ତ ଅଧେ ଦାନ୍ତ ଉପୁଡ଼ିକି ପଳେଇଗଲାଣି। ଗୋଟେ ଟମାଟୋ ଆଣିବା କଥା କହିଲା ବେଳକୁ ମତେ ଏତେ କଥା ଶୁଣଉଛ ଯେ କହୁଛ କଣ ଚିକେନ ମଟନ ରେଟ୍ ହେଇଯାଇଛି। ଚିକେନ ମଟନ ଆଣିକି ପଛେ ଖାଇଦେବି, କିନ୍ତୁ ଟମାଟୋ ଆଣିବିନି। ହେଁ, ମୋ ରାଗ ଚିଡା ହଉନି। ଚୁପକି ନାଇଁ ନା ଯାଅ, ନହେଲେ କହିଦଉଛି ସତ କଥା, ଖାଇବା ପାଣି ମାରିଦେବି। ଆ ଆ, ମୁଁ କାଖେଇ ଦିଏ ତତେ, ଆଇଲୁ। ତମେ କଣ ସତରେ ପଳେଇବ ନା କଣ ମ? ଆଉ କଣ ତମକୁ ଥଟ୍ଟା ଲାଗୁଛି? ମୁଁ ଏଇନା ବାହାରିକି ଯିବି, ବେଡିଂ ପତ୍ର ବାନ୍ଧିବି, ଏଇନା ମୋ ବୋପା ଘରକୁ ପଳେଇବି ମୋ ପୁଅକୁ ଧରିକି। ତମେ ଏତେ ରାଗନି ମ, ରାଗନି। ପୁଅକୁ ଧରିକି ପଳେଇବି, ତମେ ପଳେଇ ଗଲେ ପରିବା ପତ୍ର ନଷ୍ଟ ହବ। ମୁଁ ଏକୁଟିଆ ବି ରୋଷେଇ କରିକି ଖାଇପାରିବିନି, ମତେ ରୋଷେଇ ଆସେନି। ଯାଉଛି ଯାଉଛି, ନେଇକି ଯାଉଛି। ଟମାଟୋ ଖାଇବେ। ଟମାଟୋ ଶଳା ଏତେ ରେଟ୍ ହେଲାଣି, ଛାତି ଫଟା ରେଟ୍, ସେଇଥିରେ ପୁଣି ଟମାଟୋ ଖାଇବା ପାଇଁ ଖାଁ ଖାଁ ହଉଛନ୍ତି। ହଁ, ନେଇକି ଯାଉଛି। ଉଁ, ଉଁ, ତାକୁ ଓହ୍ଲାଅ ମୋ ତଳକୁ, କାଖେଇ ଦେଇଛନ୍ତି। ବାପା ଦେଇକି ସହିପାରୁନି, କାଖିଛୁ ବୁଲିକା ମତେ।